ଗ୍ରୀନ୍ ଗ୍ରୀନ୍ ଜାଗା ହେଇଛି। ଏତେ ବଢିଆ ଗ୍ରୀନ୍ ଜାଗାକୁ ମତେ କଣ ପାଇଁ ଆଣିଲ ବେବି? ଏ, ତମେ ଆସ ଏ, ଆଉ ଆଗକୁ ଟିକେ ଆସ, କହୁଛି ତମକୁ। ହଉ, ଚାଲ ଚାଲ ଚାଲ। ଦେଖ, ଏଇଟା ନାଇକି ଆମର ବିଲ ହେ ହେଲା। ଏଇଟା ନାଇକି କାଟିବା ପାଇଁ ନାଇକି କିଏ ଲେବର ମିଳୁନାହାନ୍ତି। କାଲିକି ଆସିକି ତମେ କାଟିବ। ସେ ଲେବର ମାନେ ଯେତିକି ଟଙ୍କା ନେବେ ନାଇକି, ସେଟା ତମେ ନେବ। ମୁଁ ଗୋଟେ ଡିଗ୍ରୀ କମ୍ପ୍ଲିଟ୍ କରିବା ଝିଅ, ମୁଁ ଧାନ କାଟିବି କି? ତମ ଧାନ କାଟିବା ପାଇଁ କହୁଛ? ହଇ ଏ, ତମେ ଡିଗ୍ରୀ ପାଠ ପଢିଦେଲ ବୋଲି କ'ଣ ଭାତ ଖାଉନ କି ଏ? ପୂର୍ବରେ ଲୋକମାନେ ନିଜ ବିଲରେ ନିଜେ ଚାଷ କରିକି ଭାତ ଖାଉଥିଲେ। ଆଉ ଆଜିକାଲି ତମ ପରି କେତେ ଜଣ ଟିକେ ପାଠ ପଢି ଦଉଛନ୍ତି କି ନାଇଁ କି ମୁଇଁ କୌଣସି କାମ କରିବି ନାହିଁ କହୁଛନ୍ତି। ଦିନ ଆସିବ ଦେଖ, ସମସ୍ତେ ଚାଷ କାମ କରିବେ। ଭାଗ୍ୟ ଭଲ ତମେ ନାଇକି ତମର ବିଲ ଅଛି, ତମେ ନିଜେ ଆଜିଠୁ କାମ ଶିଖି ଯାଅ। ହଉ ବେବି, ଏଇଟା କେମିତି କାଟିବାର ଧାନ କୁହ, ହେଲେ କାଟିବି। ଯେତେ ଦିନ ଯାଏଁ ଗୋଟିଏ ଚାଷୀ ସବୁ କଷ୍ଟ ସହି ଚାଷ କରି ଆସୁଥିବ, ସେତେ ଦିନ ଯାଏଁ ଆମେ କେବେ ବି ଗୋଟେ ଚାଷୀର ମହତ୍ତ୍ୱ ବୁଝିପାରିବାନି। ଆଉ ହଁ, ଯେଉଁଦିନ ଆମ ସବୁ ଚାଷୀ ଭାଇ ଚାଷ କରିବା ଛାଡ଼ିଦେବେ ନା, ସେଇ ଦିନଠାରୁ ଆମେ ପଢ଼ିଥିବା ପାଠକୁ ନେଇ ଯେଉଁ ଗର୍ବ କରୁଛୁ ଆମେ, ତାହା ପଳେଇବ। କାହିଁକି ନା ଦୁନିଆ ଖାଇବ କ'ଣ ଭାଇ? ଯେଉଁଦିନ ଚାଷୀ ଯଦି ଛାଡ଼ିଦେବ ଚାଷ କାମ, ତ ଆମେ ସବୁ ଖାଇବା କ'ଣ? ପାଠ ପଢ଼ିକି ଆଉ ଲାଭ କ'ଣ?